ବନ୍ଧୁଗଣ, ଜୀବନରେ ଆମେ ବିଭିନ୍ନ ପ୍ରସ୍ତ ଦେଇ ଗତି କରୁଛୁ। ତେଣୁ ଯେଉଁ ଚାରୋଟି ପ୍ରସ୍ତ ଆମେ ଦେଇ ଗତି କରୁଛୁ, ସେ ଗତିରେ ଆମର ଗତି କ'ଣ ହେବା କଥା? ଆମେ ଯଦି ଅତି ନିର୍ଭୀକ ଭାବରେ ଆଜି ନା କାଲି କରିବି ବୋଲି ଭାବିବା, ତାହେଲେ ଆମେ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ। ଯଦି କ୍ଷିପ୍ର ଗତିରେ ଆମେ ଯିବା, ଯାହା 15 ବର୍ଷରେ କରିବା କଥା ତାକୁ 10 ବର୍ଷ କରିଦେଇକି ପୁଣି ଆଉ ଆଗକୁ ଯିବି ଏବଂ ବହୁତ ରୋଜଗାର କରିବି, ବହୁତ ନାମ କମେଇବି ବୋଲି ଆମେ ଭାବିବା, ତାହେଲେ ମଧ୍ୟ ଆମକୁ ନୈରାଶ୍ୟ ବୋଧରେ ଘାରି ହେବାକୁ ପଡ଼ିବ, ଆମ ଜୀବନରେ ନୈରାଶ୍ୟ ଆସିଯିବ। ଏଇ ଯେଉଁ ଯିବାର ଗତି, ଗୋଟେ ନିର୍ଦ୍ଦିଷ୍ଟ ଗତି ଅଛି। ଯଦି ଆମେ ଜୀବନକୁ ଗୋଟେ ପାହାଡ଼ ସହିତ ତୁଳନା କରିବା, ପାହାଡ଼ ଚଢ଼ିବା ସହିତ, ତାହେଲେ ଆମକୁ ସୁନ୍ଦର ଭାବରେ ଆମେ ବୁଝିପାରିବା ଯେ ପ୍ରକୃତ ଜୀବନ ଗତି କ'ଣ। ଗୋଟେ ରୋଚକ ଗଳ୍ପ ଆପଣଙ୍କୁ କହୁଛି। ଗୋଟେ ପାହାଡ଼ ଉପରେ ଗୋଟେ ଦେବୀଙ୍କର ମନ୍ଦିର ଥିଲା ଏବଂ ତାର ପ୍ରସିଦ୍ଧି ଥିଲା ଯେ ଯିଏ ଦେବୀ ମନ୍ଦିରକୁ ପହଞ୍ଚି ଯାଇପାରିବ ପାହାଡ଼ ଚଢ଼ି, ସେ ତାର ଜୀବନର ସମସ୍ତ ପ୍ରଶ୍ନର ସମାଧାନ ଉତ୍ତର ପାଇବ ଏବଂ ସେ ମୋକ୍ଷ ପ୍ରାପ୍ତି ତାର ହେବ। ବହୁତ ଲୋକ ଆସୁଥିଲେ ଏବଂ ସେଇଠିକୁ ଯିବା ପାଇଁ ଅସଫଳ ହେଉଥିଲେ। ସେଇ ଯେଉଁ ପାହାଡ଼ ଅଛି, ପାହାଡ଼ର ପାର୍ଶ୍ୱରେ ଗୋଟେ ବିରାଟ ହ୍ରଦ ଏବଂ ଯିବା ରାସ୍ତାର ସମ୍ମୁଖରେ ଜଣେ ଋଷିଙ୍କ ଆଶ୍ରମ। ଯେତେବେଳେ ଲୋକମାନେ ଆସୁଥିଲେ, ପ୍ରାୟତଃ ଋଷିଙ୍କର ପରାମର୍ଶ ନେଇ ଯାଉଥିଲେ। ଋଷି ସେଇଠିକୁ ଯିବାର ନୀତି ନିୟମ ବିଷୟରେ ବୁଝାଉଥିଲେ। ଋଷି ଯେଉଁମାନେ ଆସନ୍ତି ତାକୁ କହିଦେଉଥିଲେ ଯେ ତୁମକୁ ସନ୍ଧ୍ୟା ହେବା ପୂର୍ବରୁ ପହଞ୍ଚିବାର ଅଛି। ଯଦି ସନ୍ଧ୍ୟା ହେଇଗଲା ତୁମେ ପହଞ୍ଚିବାରେ, ତାକୁ ଆଉ ଦେବୀଙ୍କ ଦର୍ଶନ ହେଇପାରିବ ନାହିଁ କିମ୍ବା ଦ୍ୱିତୀୟ ଥରର ଯାଇ ତାଙ୍କୁ ଆଉ ଥରେ ସକାଳ ପାଇଲେ ପୁଣି ତାକୁ ଭେଟିବାର ସମ୍ଭାବନା ନାହିଁ। ତୁମକୁ କେବଳ ଗୋଟିଏ ଥରେ ଥରେ ଯିବ ଚଢ଼ିକି ଏବଂ ସନ୍ଧ୍ୟା ପୂର୍ବରୁ ଯାଇ ତାଙ୍କୁ ଭେଟିଲେ ହିଁ ତୁମର କାମର ସାର୍ଥକତା ହେବ। ଏଥିରେ ବହୁତ ଲୋକ ଥିଲେ, କିନ୍ତୁ ରାସ୍ତାଟି ଥିଲା ଅତ୍ୟନ୍ତ କଠିନ। ରାସ୍ତାରେ ବହୁତ ଉଚ୍ଚା ନିଚା ଥିଲା, ତେଣୁ ସେଥିରେ ଯିବାଟା କ୍ଷିପ୍ର ଗତିରେ ଯିବାଟା ସମ୍ଭବ ନୁହେଁ। ଯେଉଁମାନେ ସବୁ ଆସୁଥିଲେ, ଋଷିଙ୍କର ଏ ଯେଉଁ ବାଣୀ ଯେ ତୁମକୁ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାର ଅଛି ଏବଂ ରାସ୍ତା ତ ଦେଖୁଛ, ସେଥିରେ ବହୁତ ଲୋକ କ'ଣ କରୁଥିଲେ, ଯଦି ସନ୍ଧ୍ୟା ପୂର୍ବରୁ ନ ପହଞ୍ଚିଲେ ଆମର ଚେଷ୍ଟା ସବୁ ବିଫଳ ହେଇଯିବ ବୋଲି ସେମାନେ କ୍ଷିପ୍ର ଗତିରେ ଯାଉଥିଲେ। ପରିଣାମ ସ୍ୱରୂପ ସେମାନେ କ'ଣ କରୁଥିଲେ, ପଥରୁ ପଥଭ୍ରଷ୍ଟ ହେଉଥିଲେ ଏବଂ ସେମାନେ ସେଇ ହ୍ରଦରେ ହିଁ ପଡ଼ୁଥିଲେ ଏବଂ ହ୍ରଦରେ ପଡ଼ିଲେ ଆଉ ଜଣେ ଜୀବନ ଧରି ଫେରିବା ସମ୍ଭବ ନୁହେଁ। ବହୁତ ଲୋକ କ'ଣ ହେଉଥିଲା, ସେମାନେ ଏତେ ଋଷିଙ୍କ ବାକ୍ୟରେ ଏତେ ସେମାନେ ସାବଧାନ ହେଇଯାଉଥିଲେ, ପରୋକ୍ଷରେ କହିଲେ ଭୟଭୀତ ହେଇଯାଉଥିଲେ ଯେ ସେମାନେ ଅତି ସତର୍କତା ସହିତ ଚାଲୁଥିଲେ। ଏତେ ସତର୍କତା ସହିତ ଚାଲୁଥିଲେ ଯେ ସେମାନେ ଯାଉ ତ ଥିଲେ, ଲକ୍ଷ୍ୟସ୍ଥଳକୁ ପହଞ୍ଚୁଥିଲେ, କିନ୍ତୁ ସେତେବେଳକୁ ରାତି ହେଇଯାଉଥିଲା। ସୂର୍ଯ୍ୟାସ୍ତ ପରେ ଆଉ ତାଙ୍କୁ ଯିବାର ନିୟମ ନାହିଁ, ତେଣୁକରି ସେମାନେ ନୈରାଶ୍ୟ ତାଙ୍କୁ ଗ୍ରାସ କରୁଥିଲେ। ବହୁତ ଲୋକ ଆସୁଥିଲେ ଏବଂ ବହୁତ ଲୋକ ଏମିତି ନିରାଶ ହେଇ ଫେରୁଥିଲେ। କେହି ତାଙ୍କୁ ସଫଳ ଭାବରେ ଦେଖାଯାଉନଥିଲା। ଯେଉଁମାନେ ସେଇଠୁ ଫେରୁଥିଲେ ନୈରାଶ୍ୟରେ, ସେମାନେ ଋଷିଙ୍କୁ ସବୁବେଳେ ଗୋଟେ କଥା ତାଙ୍କର ଦୁଃଖ କହୁଥିଲେ ଯେ ଆପଣ ଯେଉଁ କହିଲେ ଯେ କ୍ଷିପ୍ର ଗତିରେ ଗଲେ ରାସ୍ତା ପଡ଼ିଗଲେ ହ୍ରଦରେ ପଡ଼ିବାକୁ ପଡ଼ିବ ବୋଲି, ସେଇ ଭୟ ମୋତେ ଗ୍ରାସିଲା, ତେଣୁକରି ମୁଁ ଆସ୍ତେ ଆସ୍ତେ ଗଲି ଏବଂ ସନ୍ଧ୍ୟା ପୂର୍ବରୁ ପହଞ୍ଚି ପାରିଲି ନାହିଁ। ଋଷି କହୁଥିଲେ, ବାବା, ମୁଁ ତ ସେ କଥା ତୁମକୁ କହିଥିଲି, ପଥ ତ ପିଚ୍ଛିଳ କିନ୍ତୁ ଆମକୁ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାର ଅଛି, ସେ କଥା ମୁଁ ତୁମକୁ କହିଥିଲି। ଏମିତି ବହୁତ ଦିନ ଗଲା ପରେ ଜଣେ ଭଦ୍ରଲୋକ ଆସିଲେ। ସେ ଭଦ୍ରଲୋକ କ'ଣ କଲେ, ଋଷି ଯେତେବେଳେ କହିଲେ ଯେ ରାସ୍ତା ତ ଦେଖୁଛ ପିଛିଳ କିନ୍ତୁ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ, ଯଦି ସନ୍ଧ୍ୟା ପୂର୍ବରୁ ତୁମେ ପହଞ୍ଚି ପାରିବ ନାହିଁ ତାହେଲେ ତୁମେ ଗଲେ ମଧ୍ୟ ଆଉ ତୁମର ଦେବୀ ଦର୍ଶନ ହୋଇପାରିବ ନାହିଁ। ତେଣୁ ସେ ଭଦ୍ରଲୋକ ସୁଚିନ୍ତିତ ଭାବରେ ଗୋଟେ ଯୋଜନା କଲେ। ସେ ନା କ୍ଷିପ୍ର ଗତିରେ ଗଲେ ଠେକୁଆ ଭଳିଆ, ନା କଇଁଛ ଭଳିଆ ମନ୍ଥର ଗତିରେ ଗଲେ। ସମୟକୁ ସେ ଭାଗ କରିଦେଲେ ଏବଂ ପାହାଡ଼କୁ ଗୋଟେ କଳ୍ପନା ନେତ୍ରରେ ଭାଗ କରିଦେଲେ। ତାପରେ ସେ ତାଙ୍କର ଗତି ଆରମ୍ଭ କଲେ ଉପରକୁ। ଏମିତି ସେ ନା କ୍ଷିପ୍ରରେ ନା ମନ୍ଥରରେ ସେ କ'ଣ କଲେ, ସିଧା ସିଧା ଠିକ୍ ରାସ୍ତାରେ ଠିକ୍ ସମୟରେ ପହଞ୍ଚିବାର ସଂକଳ୍ପ ନେଇ ସେ ମନ୍ଦିର ଅଭିମୁଖେ ବାହାରିଲେ। ପରିଣାମ ସ୍ୱରୂପ ସେ ମନ୍ଦିରକୁ ପହଞ୍ଚିଲେ, ଦେବୀଙ୍କ ଦର୍ଶନ ହେଲା ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ। ଗଳ୍ପଟି ଏଇଠି ସରୁଛି। କହିବାର ତାତ୍ପର୍ଯ୍ୟ ହେଲା ବନ୍ଧୁଗଣ, ଯେ ଜୀବନରେ ଆମେ ଯଦି ଅତି କ୍ଷିପ୍ର ଗତିରେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବାର ସଂକଳ୍ପ ନେଇ ପହଞ୍ଚିବାର ଚେଷ୍ଟା କରିବା, ତାହେଲେ ଆମକୁ ନୈରାଶ୍ୟ ହିଁ ଗ୍ରାସ କରିବ। ଏବଂ ଯଦି ଆମେ ମନ୍ଥର ଗତିରେ ଯିବା, ଆଜି ନହେଲେ କାଲି କରିବି, କାଲି ନହେଲେ ପରଦିନ କରିବି ବୋଲି ଭାବିବା, ତାହେଲେ ଆମେ ଆଉ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଆଜିର ଜୀବନ ସମ୍ପର୍କୀୟ କର୍ଣ୍ଣମନ୍ତ୍ରଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ ଏବଂ କାହିଁକି ଆପଣ ଏକା, ଆଉ ଆପଣ ବନ୍ଧୁମାନେ ମଧ୍ୟ ତାର ସୁବିଧା ନିଅନ୍ତୁ, ତେଣୁକରି ପସନ୍ଦ ଆସିଲେ ସେୟାର ଟିକେ ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର। ପୁଣି ଆସନ୍ତା ଥର କର୍ଣ୍ଣମନ୍ତ୍ରରେ ଦେଖା ସାକ୍ଷାତ।